ଦଣ୍ଡଯାତ୍ରା କଣ ପାଇଁ ପାଳନ କରାଯାଏ, ଆପଣ ଜାଣିଛନ୍ତି କି? ହଁ ଆଜ୍ଞା, ଓଡ଼ିଶାର ଏକ ଅନ୍ୟାନ୍ୟ ପରମ୍ପରା ଦଣ୍ଡଯାତ୍ରା, ଯାହାକି ସାଧାରଣତଃ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଭଗବାନ ଶିବ ଓ ଦେବୀ ଶକ୍ତିଙ୍କୁ ପ୍ରସନ୍ନ କରିବା ନିମନ୍ତେ କରାଯାଇଥାଏ। ଏହି ଯାତ୍ରା କେବେଠାରୁ ଆରମ୍ଭ ହୋଇଛି, ତାହା ସଠିକ ଭାବେ ଜଣା ନଥିଲେ ମଧ୍ୟ ଏହା ଅତି କମରେ 1000 ବର୍ଷରୁ ଅଧିକ ପୁରୁଣା ବୋଲି ବିଶ୍ୱାସ କରାଯାଏ। କଥା ଅଛି, ଦେବୀ କ୍ରୋଧିତ ହେଲେ ଗ୍ରାମରେ ଅଶୁଭ ଶକ୍ତି ପ୍ରବେଶ କରେ ଏବଂ ସେହି ଅଶୁଭ ଶକ୍ତିକୁ ଦୂର କରିବା ପାଇଁ ଆରମ୍ଭ ହୁଏ ଦଣ୍ଡଯାତ୍ରା। ଏହି ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଭକ୍ତମାନେ ଖାଲି ପାଦରେ ଚାଲିବା, ଉପବାସ କରିବା ଓ ବିଭିନ୍ନ କଷ୍ଟର ଅଭ୍ୟାସ ମାଧ୍ୟମରେ ସେମାନେ ନିଜର ତ୍ୟାଗ ଓ ଭକ୍ତି ପ୍ରଦର୍ଶନ କରନ୍ତି। କଷ୍ଟ ନୁହେଁ, ଏହା ପାପର ପ୍ରାୟଶ୍ଚିତ, ଅନ୍ତରର ପବିତ୍ରତା। ଦଣ୍ଡି ମୁଣ୍ଡ ନମାଇ ଯେତେବେଳେ ଚାଲେ, ଲୋକମାନେ କହନ୍ତି, ଦେବୀଙ୍କ କ୍ରୋଧ ଶାନ୍ତ ହଉଛି। ଏକ ପାଦ ଚଲାରେ ଅଛି ଭୟ, ଅଛି ଯନ୍ତ୍ରଣା, କିନ୍ତୁ ଏହାଠାରୁ ଅଧିକ ଅଛି ଅଟୁଟ ବିଶ୍ୱାସ। ଯାତ୍ରା ପ୍ରମାଣ କରେ, ଭକ୍ତି ଯେ ପର୍ଯ୍ୟନ୍ତ ଅଛି, ଶକ୍ତି କେବେ ହାରେ ନାହିଁ। କେବଳ ଏକ ଯାତ୍ରା ନୁହେଁ, ଏହା ମନୁଷ୍ୟର ଭୟକୁ ଭକ୍ତିରେ ପରିଣତ କରିବାର ଶକ୍ତି। ଦଣ୍ଡଯାତ୍ରା, ଯାହାକୁ ବୁଝିବାକୁ ଶକ୍ତି ନୁହେଁ, ଭକ୍ତି ଦରକାର। ଏହି ଯାତ୍ରା ମୁଖ୍ୟତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅତ୍ୟନ୍ତ ପ୍ରସିଦ୍ଧ। ଯଦି ଆପଣ କେବେ ମାଙ୍କ ଭକ୍ତ ବନିଛନ୍ତି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।